ରାସ୍ତାରେ ଛାଉଣି ପିମ୍ପୁଡ଼ି ଦଳ କାମୁଡ଼ି କାମୁଡ଼ି ଲୋକଙ୍କୁ ଘାଇଲା କଲେଣି। ଗାଁରେ ଆତଙ୍କ ଖେଳାଇଛି ଏହି ଲାଲ ପିମ୍ପୁଡ଼ି। ଯୁଆଡ଼େ ଆଖି ବୁଲେଇବ ସିଆଡ଼େ ଖାଲି ପିମ୍ପୁଡ଼ି ସାଲୁବାଲୁ। ଘରେ ବାହାରେ ପୂଜା ଘରେ ରୋଷେଇ ଘରେ ସବୁଆଡ଼େ ପିମ୍ପୁଡ଼ି ଦୌରାତ୍ମ୍ୟରେ ଅତିଷ୍ଠ ହୋଇପଡ଼ିଲେଣି ଲୋକେ। ପିମ୍ପୁଡ଼ି କାମୁଡ଼ିବା ଦୂରର କଥା, ଦେହରେ ଚାଲିଗଲେ କୁଣ୍ଡେଇ ହୋଇ ଘା ହୋଇଯାଉଥିବା ଦେଖାଦେଇଛି। ଅନେକ ଲୋକଙ୍କର ଗୋଡ଼ ହାତ ସବୁ ଖଣ୍ଡିଆ ହୋଇଯାଇଥିବା ଦେଖିବାକୁ ମିଳିଛି। ମେଡିସିନ୍ ସ୍ପ୍ରେଠୁ ଆରମ୍ଭ କରି ଯେତେ ଯାହା କଲେ ବି ଲୋକେ ନିରାଶ ହୋଇପଡ଼ିଲେଣି, ହେଲେ ସମସ୍ୟାରୁ ବାହାରି ପାରୁନାହାନ୍ତି। ଶେଷରେ ଗାଁ ଛାଡ଼ିବାକୁ ବାଧ୍ୟ ହେଲେଣି ଗାଁ ଲୋକେ। ପିପିଲି ଚନ୍ଦ୍ରଦେଇପୁର ପଞ୍ଚାୟତ ବ୍ରାହ୍ମଣ ସାହିରେ ଏହି ଘଟଣା ଦେଖିବାକୁ ମିଳିଛି। ପିମ୍ପୁଡ଼ି ତ ଆମକୁ ଖାଇକିରି ଖାଲି ଉପରେ ଚଢ଼ି ଆଣୁଛନ୍ତି ଯେ ଗୋଡ଼ଠୁ ମୁଣ୍ଡ ଯାଇକି ଏଗୁଡ଼ା କ'ଣ କରିଛନ୍ତି ଦେଖୁନ, ଖଣ୍ଡିଆ କରିକିରି ଅଇଲେଣି 3-4 ମାସ ହେଲେଣି। 3-4 ମାସ ଏତେ ନଈ ପାଣି ଏତେ ଭାସିଲା, କେଉଁଥିରେ ସେ ଯାଉନାହାନ୍ତି ଆଉ କେଉଁଥିରେ ଯାଉଛନ୍ତି ବୁଆ? ତ କୁଆଡ଼େ ସେମାନେ ଟୋଟାଲ ଚଢ଼ି ଯାଉଛନ୍ତି, ମୁଣ୍ଡ ଚଢ଼ିକି କାମୁଡ଼ି ପକାଉଛନ୍ତି, ଗୋଟେ ସ୍ପିରିଟ ଗୁଡା କ'ଣ ଛାଡ଼ୁଛନ୍ତି ଯାହାଫଳରେ ବିନ୍ଧା ହେଉଛି ଗୁଡା। ତ ଖଣ୍ଡିଆ ଗୁଡାକ ବିନ୍ଧୁଛି ତ ସ୍ୱର ମାନେ ରହି ହଉନି, ତ ପୁରା ଅସହ୍ୟ କରିସାରାଣି ଆଉ, ଜୀବନ ବିତୃଷ୍ଣା କରିସାରାଣି ଏଠି ଯୋଉ ଭଳିଆ କରୁଛନ୍ତି। ବନ୍ୟା ଯିବା ପରେ ଦେଖାଦେଇଛି ଏଭଳି ବିଷାକ୍ତ ଲାଲ ପିମ୍ପୁଡ଼ି ଆତଙ୍କ। ପୋକ ଜୋକ ସାପ ବେଙ୍ଗକୁ ମିଳିମିଶି ଚଳୁ କରିଦେଉଛନ୍ତି ଏହି ପିମ୍ପୁଡ଼ି ଦଳ। କେଉଁଠୁ ଆସିଲେ କେମିତି ଆସିଲେ ଏ ପିମ୍ପୁଡ଼ି କାହାରି ପାଖରେ ଖବର ନଥିବା ବେଳେ ପ୍ରଥମ ଥର ଏହି ପିମ୍ପୁଡ଼ି ଦେଖାଦେଇଛି। ବ୍ରାହ୍ମଣ ସାହିର କେନାଲ ବନ୍ଧ, ନଈ ବନ୍ଧ, ଘର କାନ୍ଥ, ବଗିଚା ତୋଟା ସମେତ ଘରେ ଘରେ ଏବେ ପିମ୍ପୁଡ଼ିଙ୍କ ଭୟ। ବନ୍ଧୁବାନ୍ଧବ ଏବେ ଏହି ସାହିକୁ ଆସିବାକୁ ଭୟ କରୁଥିବା ବେଳେ ଗାଁ ଲୋକେ ନିଜେ ମେଡିସିନ୍ ଆଣି ସ୍ପ୍ରେ କରିଲେ ବି ସଫଳ ମିଳୁନି ବୋଲି କିଛି ଗ୍ରାମବାସୀ କହିଛନ୍ତି। ଗାଁର ଏହି ସମସ୍ୟାର ତୁରନ୍ତ ପ୍ରତିକାର ପାଇଁ ଗ୍ରାମବାସୀ ପ୍ରଶାସନକୁ ନିବେଦନ କରିଛନ୍ତି। ପିମ୍ପୁଡ଼ି କାମୁଡ଼ିକି ତ କାହିଁ ଘର ଇଏ ଦେହ ମୁଣ୍ଡ କୁଣ୍ଡେଇକିରି ପୁରା ଏକଦମ ନଷ୍ଟ କରିଦେଉଛନ୍ତି, ଆଉ ଯିବା ଆସିବା କରିପାରୁନୁ, ବାହାରକୁ ବାହାରି ପାରୁନୁ, କିଛି କରିପାରୁନୁ। ଆଉ ଜଣେ ଗଛ କାଟୁଥିଲେ କାଠ ପଟା ନେବା ପାଇଁ, ସେଇଠୁ ପ୍ରଥମରୁ ବାହାରିଲେ ବାହାରିଲାଠୁ ଏ ଗାଁ ଗାଁ ସବୁଆଡ଼େ ବ୍ୟାପିଗଲା, ଘା ହେଇଯାଉଛି ସମସ୍ତଙ୍କର, ଆମ ପରିବାର ବି ସମସ୍ତଙ୍କର। ସେପଟେ ସ୍ଥାନୀୟ ସରପଞ୍ଚ ପ୍ରଶାସନିକ ଅଧିକାରୀଙ୍କ ସହ ଏହି ଗାଁର ସମସ୍ୟା ସମ୍ପର୍କରେ ଆଲୋଚନା କରି ଯଥାଶୀଘ୍ର ପଦକ୍ଷେପ ନେବେ ବୋଲି କହିଛନ୍ତି। ଏଇ ବନ୍ୟା ପରେ କେମିତି ବର୍ତ୍ତମାନ ସେମାନେ ଆସିକିରି ବାହାରିଛନ୍ତି ସେମିତି କିଛି ଆମେ ଜାଣିପାରୁନୁ, ତଥାପି ତ ଦେଖିବାକୁ ପାଉଛୁ ଯେ ସେ ପିମ୍ପୁଡ଼ି ଗୁଡ଼ାକ ମାନେ ବାହାରିଛନ୍ତି, ଆତଙ୍କ ଇଏ ଭଳିଆ ବାହାରିକି ବୁଲୁଛନ୍ତି, ସେମାନେ ସବୁ ଲୋକମାନଙ୍କର କିଛି କ୍ଷୟକ୍ଷତି କରୁଛନ୍ତି ସେ ପିମ୍ପୁଡ଼ି ଗୁଡ଼ାକ। ତଥାପି ଆମେ ଦେଖିବୁ କିଛି ମେଡ଼ିସିନ୍ ପତ୍ର ପକାଇବା ପାଇଁ ଆମେ ଉପର ଅଫିସରଙ୍କ ସାଥିରେ କିଛି ଯୋଗାଯୋଗ କରିବୁ। ତେବେ ଏହି ଗାଁରେ ଆଜିକୁ 1 ମାସରୁ ଉର୍ଦ୍ଧ୍ୱ ହେବ ବିଷାକ୍ତ ପିମ୍ପୁଡ଼ି ଆତଙ୍କ ଚଲାଇଥିବା ବେଳେ ସରପଞ୍ଚ ଦେଇଥିବା ପ୍ରତିଶ୍ରୁତି କେତେ ପାଳନ କରୁଛନ୍ତି ତାହା ଦେଖିବାକୁ ଅପେକ୍ଷା ରହିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।